आगुने ए प्रसाद टिके पाइले तापरे कोन हेछि न हेछि से कथा मु हां चला तुम कथा डॉक्टर ने हो मां ए प्रसाद टिके पाइले यो जे लक्ष्मी ठाकुरानी को प्रसाद पवित्र दिन अंडा प्लेट करी तो पाए आग मते घर सब चाबी काटे मो हाथ उठा दियो आ तार देखिबा तमो से ठाकुर के मु लक्ष माने पूजा करबी ए बा ठाकुर जोउती रहिने के से ठाकुर रे बा तो करम को जगन्नाथ ये तो पूरी खबर खरे रही पूजा माउले मक्के के आधा जरा दरकार नहीं पानी गरम करके बाथरूम में पहुंच जाता मु गाधेरी आ डॉक्टर हमर को ये डब्बा आमलेट तो रखि दिबो मु आले ब्रेकफास्ट करी आ जदि नो कथा न मानो ताले चक्कर लगे तो सच्चो वाला कर सागरी सर्वभूतेषु शक्ति रूपेण संस्थिता कालिया नमस्तस्मै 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 नमो नमो नमः ओ दयाकरी मैडम टिके इंग्लिश कहवा बंद करंतु कारण एठी इंग्लिश बुझिबार लोक माने बहुत कम अछंती हां तमर स्टेटस ता तमे इंग्लिश सिखिबो को तमर भौगोलिक परिस्थिति को देखि मो भाबिथिली तमे छै हम ओडिया घरर गोटाए सुंदर सज फुटा तुलसी गछ किंतु एठी तमर ए आचार व्यवहार देखिला परे मते मने होउची भाउज तमे तो तुलसी गछ नुह तमे होउछ गोटाए बिछुआटी गछ तमे हळदी बसंत चढ़ाई नुह भाउज तमे होउछ गोटाए पाकचा तमे होउछ गोटाए नरका अरे तू कौन करछो अरे तू का तो भाउज
ଅଭଦ୍ରାମୀକୁ ମୁଁ ସହି ଆସିଛି। ତା ରହିଥିଲେ କଣ ସେ ମୋରି ସାମ୍ନାରେ ତୋ ଉପରକୁ ଚପଲ ଉଠେଇଥାନ୍ତେ? ଆଜି ଭାଇ ଆସନ୍ତୁ, ମୁଁ ତାଙ୍କର ସବୁ ପ୍ରକାର ଅଭଦ୍ରାମୀର ଭାଇଙ୍କ ଆଗରେ ନ କହିଛି। ତମ ଭାଇକୁ କଣ କହୁଥିଲେ? ତମେ ମାନେ ଜାଣିନ ତମ ଭାଇ ରହୁଛନ୍ତି ମୋ ପାଖରେ ଅନୁମାନଙ୍କୁ ବୁଝାଇ ଦିଅ। ମୋ ଶରୀର ରୋଜଗାରେ ଏ ଘର ଚାଲିଛି ଆଉ ଖାଇବା ରୋଜଗାର ପୂର୍ତ୍ତି କରି ଆଉ ଯୋଉ ମୋର ଜବାବ କଲେ ଚପ ଚାରିଟା ଦରକାର ବୁଝୁଛି କଣ ହେଇଛି? ଏ ଘରେ କାହିଁକି ପାଠୁଣ ଚାଲିଛି? ଆରେ କଣ ଏ ଭୋଗ ପ୍ରସାଦ ସବୁ ତଳେ ଏମିତି ଫିଙ୍ଗି ହୋଇ ପଡିଛି? କଥା କଣ ହେଇଛି ବୋଉ? ମୋ ପ୍ରଶ୍ନଟା ତମକୁ ନୁହେଁ, ମୋ ପ୍ରଶ୍ନଟା ବୋଉ। ବୋଉ କଣ ହେଇଛି ବୋଉ? ନାଇଁ ବାବା, କଥା କହୁଛି ମୁଁ ଭୋଗ ଖାଇଲା ବେଳେ ଚକା ଟିକେ ପହଞ୍ଚିଲେ ହଠାତ୍ ଛାଇଟା ମୋ ହାତରୁ ଖସି ପଡିଲା। କଣ ତେଣୁ ସତ କଥାଟା କହିବାକୁ କଣ ତୋତେ ଲାଜ ଲାଗୁଛି? ମାନେଟା ଏଇଆ ହେଲା ଭାଇ, ଆପଣଙ୍କର ଏଇ ଯୋଉ ସୁନ୍ଦର ସ୍ତ୍ରୀ ଅଛି ସେ କହିବା କଥା ହେଲା ତମେ ମୋ ଭାଇ ନୁହଁ, ତମେ ହଉଛ ଗୋଟାଏ ତାଙ୍କର ପୋଷା ଟମି କୁକୁର। ଏମିତି କଣ ହସୁଛ ଭାଇ? ତାଙ୍କର ଅଭଦ୍ରାମୀ ଦିନକୁ ଦିନ ବଢି ଚାଲିଛି। ଆଜି ମାଣବାସ ଗୁରୁ ଏଇ କଣ ତାଙ୍କ ବ୍ୟବହାର? ମୁଁ ତାଙ୍କୁ ଟିକେ ବାଧା ଦେବାରୁ ମତେ କହୁଛନ୍ତି କଣ ନା ଚପଲ ଉଠେଇ ମାରିବେ, ଆଉ ତାପରେ କହୁଛନ୍ତି ତାଙ୍କ ବାପାଙ୍କ ଘରେ କୁଆଡେ ଚାକର ଅଭାବ ଅଛି, ମତେ ତାଙ୍କ ଫାର୍ମ ଯାଇ ଚାକରାଣ କାମ କରିବାକୁ ପଡିବ। କଣ ହେଲା? ନାଇଁ ମା, ଆରେ ଭଲ କରୁଥିଲେ ଏମିତି କେତେ ପରିଶ୍ରମ ଆସେ ସେ କଥାକୁ ମନରେ ପଶିଲେ। କଥା କରୁଛୁ ବାବା, ବୋହୁ କହୁଥିଲା ଟିକେ ଚାହା ପିଇଥାନ୍ତା ଆଉ ଦିଟା ଅଣ୍ଡା ଆମଲେଟ ଖାଇଥାନ୍ତା। ଆଜି ମୋ ପବିତ୍ର ଗୁରୁବାରରେ ମୁଁ ସେସବୁ ଦବାକୁ ମନା କରିଦେଲେ। ତୁ କାହିଁକି ମନା କରୁ? ମଣିଷ ଯାହା କହିଛି ଏବଂ ଯାହା କହିଛି ଠିକ କହିଛି। ଷାଠିଏ ବର୍ଷର ବୁଢୀଟାଏ ତୁ ଏ ଘରେ ବସି ବସି ଖାଉଛୁ, ଆଉ ତା ତୋରି ପାଇଁ ମୁଁ ଏ ଘରେ ଗୋଟେ ଚାକରାଣୀ ରଖିଛି। ତୁ ବୋଉକୁ ଗୋଟେ ବେଡ୍ ଟି ଦେଇପାରିବୁନି? ପଇସା ବାସନ ଟିକେ ମାଜି ପାରିବୁନି? ସେଇଥିପାଇଁ ମୋତେ ତୋ ସ୍ତ୍ରୀକୁ କହିଦେଇଛି କି ଆମକୁ ଚନ୍ଦନରେ ମାରିବ। କହିଲେ ଏବେ କହିବି ଭାଇ ମୋ ବିଚାରରେ ସବୁ ଭୁଲ ତୋର ବୋଉ। ଆରେ ବୋହୁ ତୋ ଉପରକୁ ହାତ ଉଠେଇବା ପୂର୍ବରୁ ଏ ଘରେ ଛାଞ୍ଚୁଣି ମୁଠାଏ ରଖିଲା। ଭାଇ ସେ ଛାଞ୍ଚୁଣିରେ ତାକୁ 100 ବାର ପିଟି ପାରିବନି। ଆଉ ତୁ ପୁଳାଙ୍ଗ ଏଠି ଠିଆ ହେଇ କଥାବାର୍ତ୍ତା କରୁଛୁ। ଆରେ ତୋ ପାଦରେ ଭଲ ଇଚ୍ଛା ଚଣ୍ଡୀକୁ ପିଟି ପାରିଲନି। ଆଉ ଏଠି ବିଶେଷ କିଛି କହିବା ଦରକାର ନାହିଁ। ମୁଁ ତାଙ୍କୁ ଦେଇନି ଏବେ ଆଦେଶ ଦଉଛି, କାରଣ ମୁଁ ନଥିଲା ବେଳେ ମୁଁ ବହୁତ ସାମ୍ନାରେ ତମେ କଥା କହିବ। ଭାଇ ମୁଁ ଛାଡ଼ିଦିଅ ଭାଇ, ତୋ କଣ୍ଟି ଚିପି ଟ୍ରେନ୍ ଲାଇନରେ ଶୋଇଦେବି। ଭାଇ ତାଙ୍କୁ ଛାଡ଼ିଦିଅ ଭାଇ, ଭାଇ ତାଙ୍କୁ ଛାଡ଼ିଦିଅ ଭାଇ, ଭାଇ ତାଙ୍କୁ ଛାଡ଼ି ଦିଅନ୍ତୁ ଭାଇ। ଚଳିଲେ ପରିସ୍ଥିତିଟା ବହୁତ କାମରେ ଯା ତମ ଭାଗ୍ୟ ଭଲ, ତମ 14 ପୁରୁଷ ଭାଗ୍ୟ ଭଲ। ମୁଁ ତମକୁ କିରୋସିନ ଢାଳି ଯାଇନି। ଯଦି ତମେ ଚାହୁଁଛ ତମେ ତମ ବାପା ଘରକୁ ଯାଇପାର। ଆରେ ସେଇ ବୋଉର ପାଦ ଧୁଆ ପାଣି ଆମ ପାଇଁ ଗଙ୍ଗା ଜଳ ସହିତ ସମାନ। ଆଉ ସେ ମାର
ପାଦ ଧୋଇ ଆମ ପାଇଁ କୋଟି ବୈକୁଣ୍ଠ ସହିତ ସମାନ। ଆଉ ସେ ବୋଉର ଟିକେ ଆଶୀର୍ବାଦ ଆମର କୋଟି ତପସ୍ୟାର ଫଳ। ମୁଁ କିନ୍ତୁ ଏସବୁ କରିବିନି। ମତେ ନେଇ ମୋ ଗାଡି ପାଖରେ ଛାଡି ଦିଏ ତ। ମୁଁ ତମକୁ ଛାଡ଼ି ନେଇପାରିବିନି। ଚାଲ ଯଦି ଇଚ୍ଛା ହୁଏ ତମେ ନିଜେ ଯାଇପାର। ତୋ ଭାଗ୍ୟ ଭଲ ତତେ ଏପର୍ଯ୍ୟନ୍ତ ଏଠି ଛିଡ଼ା କରି ରଖିଛି। ତତେ ଯାଇ ଯାବେ ହ।